ଜୟ ଜଗନ୍ନାଥ। ମାନେ ତ ଆଜି ଆମେ ବାହାରିଲୁ ବାଲିଯାତ୍ରା ଦେଖି। ତ ମୋ ସହିତ ଅଛନ୍ତି ସମୁଦି ଆଉ ପାର୍ଟନର ମାନେ ଟିକେ ହାଇ ହୋଇଛ। ଆଉ ବାହାରିଲୁ ବାଲିଯାତ୍ରା ପଡିଆକୁ ଯାତ୍ରା ଦେଖି। ଆଉ ଆମେ ଏବେ କଟକ ଗଳି ଅଛୁ। ଆଉ ଆସିବାର ଏଟା ମୋର ଫାଷ୍ଟ। ସମୁଦି ତୋର ବାଲିଯାତ୍ରା ଆସିବାରେ ଏଟା ଫାଷ୍ଟ ନା ସେକେଣ୍ଡ? ଏଟା ତ ମୋର ଫାଷ୍ଟ ଆଉ ଜାଣିଛ ଆଉ ତ କିନ୍ତୁ ମଜା ଲାଗୁଛି ଆସ ଆସ ଏବେ ଯାଉଛୁ ନା ପୁଣି ଚାଲି ଆଉ ଚାଲି ଯାଉଛୁ ନା। ଇଏ ହଉଛନ୍ତି ଆମର ଭାଇ। ଏ ମୁଁ ଆଉ ଭାଇ ଥରେ କିଛି କହିବି କୁହ ହଁ। ବାଲିଯାତ୍ରା ବିଷୟରେ। ବାଲିଯାତ୍ରା ଉପଲକ୍ଷେ ମାନେ ଫାଷ୍ଟ ଟାଇମ ଯାଉଛୁ କଟକ ବାଲିଯାତ୍ରାରେ ଯେହେତୁ ଆମେ ଓଡିଶାରେ ବାସ କରୁଛୁ ଯେହେତୁ ଆମର ବାଲିଯାତ୍ରା ସବୁଠୁ ଓଡିଶାର ବଡ ବୋଲି ମନା ଯାଇଥାଏ ସେଥିପାଇଁ ଆମେ ଯାଉଛୁ ସମସ୍ତେ ସାଙ୍ଗସାଥି ଆଉ ପରେ ପରେ କହିବେ ନା କୁଆଡେ ଏମିତି ହିଁ ଯିବାଟା ଏଟାର ବେଷ୍ଟ ସଙ୍ଗୀତ କଣ? ଆ କା ମା ବଇ ତା ଅର୍ଥ କଣ? ଆ ରେ ଆଷାଢ ହଁ କା ରେ କାର୍ତ୍ତିକ ହଁ ମା ରେ ମାର୍ଗଶିର ହଁ ବହିରେ ହଉଛି ବୈଶାଖ। ବୈଶାଖ। ସେ ତ ଦିଟା ଗାଇଜ ରହିଗଲା ଆପଣ ମାନେ ଜାଣିନଥିଲେ କୋଉଠି ଜାଣନ୍ତୁ। ଆକା ମା ବହିର ଅର୍ଥ ହଉଛି ଆଷାଢ ତାପରେ କାର୍ତ୍ତିକ ମାର୍ଗଶିର ଏବଂ ବୈଶାଖ। ଆଉ ଆମର ଯେତେବେଳେ ସାଧବ ପୁଅ ମାନେ ବାହାରି ଯାଉଥିଲେ ବୈତରେ ସନ୍ଦେଶ ଏବେ ହେଇକି ତ ଗାଈ ଗାଈ ସେମାନେ ଯାଉଥିଲେ। ତ ଇଏ ହଉଛନ୍ତି ସମୁଦି ଆଉ ପାର୍ଟନର। ତ ଏମାନେ ହଉଛନ୍ତି ବେଷ୍ଟ ଫ୍ରେଣ୍ଡ। ତମେ ବି ଟିକେ ଲାଇକ୍ କରିଦିଅ ସାଙ୍ଗମାନେ। ଆଉ ଗଳିରେ ମଧ୍ୟ ବେଶୀ ଟ୍ରାଫିକ ଜାମ୍। ବାଲିଯାତ୍ରାର ଇତିହାସ କଥା କହିଲେ ଆଗ କାଳରେ ଆମର ଓଡିଆ ସାଧବ ପୁଅ ମାନେ ତାଙ୍କ ବୋଇତରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଜାଭା ବାଲି ସୁମାତ୍ରା ଆଦି ସ୍ଥାନକୁ ଯାଉଥିଲେ ତ ସେଠି ସେମାନେ ବାଣିଜ୍ୟ ବ୍ୟବସାୟ କରି ଆସିଥିଲେ ତ ସେଇଟାକୁ ସେଇଟାକୁ ସ୍ମୃତିରେ ରଖି ଆମେ ବାଲିଯାତ୍ରା ପାଳନ କରୁ ସବୁ ବର୍ଷ ପୂର୍ଣ୍ଣମୀ ଦିନ ଠାରୁ ଆଉ କହିବାକୁ ଗଲେ କଣ ଏହା ତ ଆମ ମୋ ଲାଇଫରେ ଫାଷ୍ଟ ଟାଇମ ମୁଁ ବାଲିଯାତ୍ରା ଦେଖି ଆସୁଛି। ତ ଚାଲନ୍ତୁ କେମିତି କଟୁଛି ଆଜିର ଦିନ ବାଲିଯାତ୍ରାରେ ତ ଭିଡ଼ିଓ ଦେଖିବା ପାଇଁ ଭିଡିଓରେ ଲାଗି ରୁହନ୍ତୁ। ସାଙ୍ଗମାନେ ବର୍ତ୍ତମାନ ଏଇଠି ଆମେ ଅଛୁ ଆମେ ଏମିତି ହେଇନା ଦେଖୁଛି ଆପଣଙ୍କୁ ଏଇ ଗଲା ବାସ୍ ଏଇ ଜାଗାରେ ଆମେ ପହଞ୍ଚିବୁ ମାତ୍ର ଆମକୁ 11 ମିନିଟ ସମୟ ଲାଗିବ ଆମେ ବର୍ତ୍ତମାନ ଅଛୁ ଜାଣିନି ଏଇଟା କୋଉ ଜାଗା ତ ଯାଇଛି ସିଷ୍ଟମ ସଲ୍ୟୁସନ ହଁ ଆଉ ଏଇଟା କୋଉ ରୋଡ ଯେ ଜାଣିନି ଆପଣ ଜାଣିଛନ୍ତି ଯଦି କମେଣ୍ଟ କରନ୍ତୁ। ଗାଇଜ ଆମେ ଫାଇନାଲି ଚଣ୍ଡୀମନ୍ଦିର ପହଞ୍ଚିଗଲୁ ଆଉ ଚଣ୍ଡୀମୁଣ୍ଡ ମନ୍ଦିରରୁ ଏପଟେ ଯିବାକୁ ପଡିବ ତ ଏପଟେ ହଉଛି ବାଲିଯାତ୍ରା ହଉଛି ତ ଏଇଟା ଚଣ୍ଡୀ ମନ୍ଦିର କିଛି ଏମିତିକା ଅଛି ହଁ ଗାଡିଆ କୁହ ଭାଇ ଆମେ ବହୁତ ଖୁସି ଲାଗୁଛି କିନ୍ତୁ ଫାଷ୍ଟ ଟାଇମ ଆସୁଛି ଆଉ କେବେ ମାନେ ଭାବିନଥିଲି ଯେ ମୁଁ ଆସିବି ବୋଲି ଆଜି ଆଉ ମୁଁ ଆଜି ଆମେ ମିଶିକରି ଆସିଛୁ ସବୁ ବହୁତ ଖୁସି ଲାଗୁଛି ଆଉ ଆରେ ପହଞ୍ଚିଲେ କେତେ ଆରି ଖୁସି ଲାଗିବ ମୁଁ ଇମାଜିନ ବି କରିପାରୁନି ଆଉ ଇମାଜିନ କରିପାରୁନି ଆଉ ହଁ ଆଉ
ଭାଇ ବି ଆମ ସହିତ ଆସୁଛନ୍ତି ଆମ କଲେଜର। ଆଉ ଏଠି ଆମ ଗ୍ରୁପ ଛିଡ଼ା ହେଇଛୁ। ତ କେମିତି ଲାଗୁଛି ଆସନା କେମିତି ଲାଗୁଛି କହୁନ? ଭଲ ଲାଗୁଛି ତ। ତ ଫାଇନାଲି ସାଙ୍ଗମାନେ ଆମେ ବାରବାଟୀ ଷ୍ଟାଡିୟମ ପହଞ୍ଚିଗଲୁ। ଏଇଟା ହଉଛି ବାରବାଟୀ ଷ୍ଟାଡିୟମ। ଆଉ ମୋ ସହିତ ଅଛନ୍ତି ଜାଣିଛନ୍ତି ଆମର ପିଲାମାନେ। ଆଉ ଚିଙ୍ଗୁଡ଼ି ଆଉ ଫିଙ୍ଗୁଡ଼ି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଅଛି ଭାଇ। ଆରମ୍ଭ ଯାହାର ହଉଛି ନେବାର ମାର୍କେଟ ଅଛି ରେ। ନେବ। ଏଇଟା ଏବେ ଜଷ୍ଟ ଖୋଲା ହଉଛି। ଫାଇନାଲି ଗାଇସ୍ ଆମେ ପହଞ୍ଚିଗଲୁ ଆସ। ଫାଇନାଲି ଗାଇସ୍ ଆମେ ବାରବାଟୀ ଦୁର୍ଗ ପହଞ୍ଚିଗଲୁ। କଣ ଘାଟିଆ ଇଏ ହଉଛି ଆମେ ଆଜି ଫାଇନାଲି ଭାଇ ଆମେ ବାରବାଟୀ ଦୁର୍ଗ ପହଞ୍ଚିଗଲୁ। ହ୍ୟାଲୋ ହାଇ ଗାଇସ୍। ତମେ ତ ବାରବାଟୀ ଦୁର୍ଗ ଦେଖିନଥିଲ। ହଁ ଏଇଟା ତ ବକବାସ ଫାଷ୍ଟ ଟାଇମ ଦେଖିନା କେମିତି ଲାଗୁଛି? ବକବାସ ଲାଗୁଛି ସମଝେ କିଛି ଟିକେ ଟିକେ ନବୀକରଣ ହବା ଦରକାର। ହଁ ନା କଣ? ହେବା ଦରକାର ନିହାତି। ଆଉ ଏ ଦେଖା ଯାଉଛି ସେପଟେ ଯାତ୍ରାର କିଛି କିଛି ଭିଉ। ଭିଉ ହଁ ଆଉ ଏଇଟା ରାମଦୁଳି ରାମଦୁଳି। ଏତେ ଲେଖା ପଇସା ଯାଉଛି କୋଉଠି ମତେ ଟିକେ ବନେଇ ପ୍ୟାରି ଲଭର ଲାଗି ଟେଡି ମେଡି ଡୋରିମନ ଆଉ କୁଇନ୍ କୁଇନ୍ କୁଇନ୍। କାଞ୍ଚି କଣ୍ଢେଇ ମିର୍ଚି ଜଳା 300 ଡବଲ ମିର୍ଚି ଜଳା 300। ଐତିହାସିକ ବାଲିଯାତ୍ରା କଟକ 2025। ଆଉ ଆସ ଟିକେ ବୁଲିକି ଦେଖିଦେବା। କଟକରେ 8 ନଭେମ୍ବରରୁ 12 ନଭେମ୍ବର ଯାଏ ବାଲିଯାତ୍ରା ହେବ। ତ ସେଇ ଭିତରେ ଆସନ୍ତୁ ବୁଲିଯା ସାଙ୍ଗ ପିଲାଙ୍କ ସହିତ ଆସନ୍ତୁ ବୁଲି ଯାଆନ୍ତୁ। ଆଉ ଇଏ ଆମର ପଇସା ରଖି ବଞ୍ଚାନ୍ତୁ। ଛୋଟବେଳର ସ୍ମୃତି। ଫାଇନାଲି ବାଲିଯାତ୍ରା ପହଞ୍ଚିଗଲେ କେମିତି ଲାଗୁଛି? ମଜା ଲାଗୁଛି ସମଝେ ଲୋକଙ୍କୁ ଦେଖି ତ ମଜା ଲାଗୁଛି ଅବଭିୟସଲି ଟିକେ ଭିତରେ ଗଲେ କଣ ଲାଗିବ ମୁଁ କହିପାରିବିନି। ଆଉ ଭିତରେ ଗଲା ଏଠି ପରେ କହିବି ଆଉ। ଲୋକ ଦେଖିପାରୁଥିବ ବହୁତ। ମାନେ ଇମାଜିନ ବି କରିବା ଓଡିଶାର ବଡ ଯାତ୍ରା କହିଲେ ବାଲିଯାତ୍ରାକୁ ବୁଝାଏ। ତ 4 ବାଜିଗଲାନେ ବହୁତ ଭିଡ 4 ବଜାରୁ। ଭାଇ ବିଶ୍ୱାସ କର ମୁଁ ସଜେଷ୍ଟ କରିବି ଆସୁଛନ୍ତି ଯଦି ଗୋଟେ ଗୋଟେ ମାସ୍କ ନେଇକରି ଆସନ୍ତି। ଏଠି ବହୁତ ଡଷ୍ଟ ଉଡୁଛି ଆଉ ବହୁତ ଅଣନିଶ୍ୱାସ ଲାଗୁଛି। ତ ଆମେ ଟ୍ରାଏ କରିବୁ ମାସ୍କ ନେବା ଲାଗି। କେଇଟା? ଏଇଟା କେତେ? 10 କେଇଟା? ଚାରିଟା ଦିଅ। 4ଟା ଦିଅ। ନାଇଁ ଏଇଟା ଏବେ ନାହିଁ ଏଇଟା ଆସ ବୁଲିକି ଆସ। ତ ଏମିତି କିଛି ଅଛି ବାଲିଯାତ୍ରା। ତ ଫାଇନାଲି ବାଲିଯାତ୍ରାର ମେନ୍ ଗେଟ୍ ରେ ପହଞ୍ଚିଗଲୁ। ଭାଇ ଇଏ ହଉଛି ବାଲିଯାତ୍ରାର ମେନ୍ ଗେଟ୍ 2025 ର ଐତିହାସିକ ବାଲିଯାତ୍ରା 2025। ଭାଇ ପ୍ରବଳ ଭିଡ଼ ପ୍ରବଳ। ସାମ୍ନାରେ ଅଛି ଗଣକବି ବୈଷ୍ଣବ ବାଣୀଙ୍କ ମଞ୍ଚ। ଭାଇ ଯାହାର ଟାଟୁ କରିବାର ଇଚ୍ଛା ଅଛି ଦେଖ କେଡେ ବଡ ଷ୍ଟଲ ପୁରା ସାମ୍ନାରେ। भाई चश्मा देता हूँ। ଆଉ ଏଟା ସ୍ପେସିଆଲ ଯାଜପୁର ମିଠା।
ମୁଁ ଆଉ ରହିପାରୁନି। ଯାତ୍ରା ଭାଇ ଆମେ 20 ଟଙ୍କା ସାତଟା ଭାଇ 20 ଟଙ୍କା ସାତଟା ତ ଚାଲନ୍ତୁ ବହୁତ ଏକ୍ସପେନ୍ସିଭ ମିଳୁଛି 10 ଟଙ୍କା ଆଉ ସାତଟା ଡ୍ରାଗନ ସମୁଦ୍ର ଏଠି ପଚାରି ଯାଉଛନ୍ତି। ଇଏ ହଉଛି ଡ୍ରାଗନ ଦୋଳି। ହଁ ଲଗାଇଦେବା ମୁଁ ଆଉ ରହିପାରିବି ରହି ହେଲା ନାଇଁ ନା ବାଗା କେମିତି ଲାଗୁଛି? ବହୁତ ବଢିଆ। ଖାଲି ଏଇ ଲାଇନ୍ ଟା ଦୋଳି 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 କୋଉଠି ବସିବ ଭାଇ ଏଇଠି ବସିଲେ ବହୁତ ଭଲସେ ଧରିଥିବ ତା ବାନ୍ ସାଇଡ୍ ଜାଣିଛ ତା ପାଇଁ ଗୋଟେ ଜାକି ହେଲା ଭାଇ କି ପ୍ରକାର ଦୋଳି ମୁଣ୍ଡ ଖରାପ। ଜଷ୍ଟ ରାମଦୋଳି ଡଙ୍ଗା ଦୋଳି ପାଖରେ ଆମର ଏଟା ଏବେ ଦେଖିପାରୁଥିବେ। ଆମର ଏଠି ସମସ୍ତେ ଅଛନ୍ତି। କଣ କେମିତି ଲାଗୁଛି? ମଜା ଲାଗୁଛି ତ ଏଇଠି ବସିବା ବା ସେଇଠି ବସିବା। ହଁ ଭାଇ ରାମଦୋଳିରେ ବସିବା ପ୍ଲାନ୍ କରାହେଇଛି ତ ଏଇଠି ନହେଲେ ସେଇରେ ଭାଇ ଏଇଟା କଣ ମୁଁ ଜାଣିନି କିଏ ଜାଣିଛ ହେଲେ କମେଣ୍ଟ କର କିଏ ଯଦି ଜାଣିଛ ହେଲେ କମେଣ୍ଟ କର ଏଇଟା କୋଉ ଦୋଳି ଭାଇ ଭାଇ ଇଏ ତ ଭାଲୁ ଭାଇ ଭାଲୁ ଲିଟରାଲି ଭାଇ ଏଇଟା ମତେ କୋଉ ଦୋଳି ମତେ ପ୍ଲିଜ କମେଣ୍ଟ ମାଧ୍ୟମରେ କିଏ ଜାଣିଛ ହେଲେ ମତେ ଜେସିବି ବୁଲୁଛି ଜେସିବି ଇନଫର୍ମେସନ ଦିଅ। ଆଉ ଏଇଠି ବସିବା ମିନିମମ୍ କେତେ ଲକ୍ଷ ଟିକେ ଆଜି ଆସିଥିବେ କେତେ ଲକ୍ଷ ଆସିଥିବେ ଆଜି? 8 lakhs maybe I don't know yes ଅନ୍ଦାଜରେ କହିବାକୁ ଗଲେ ଅନ୍ଦାଜରେ କେତେ ଆସିବ? କେତେ ଲୋକ ଆସିଥିବେ? ଲକ୍ଷେ ପ୍ଲସ୍ ଭାଇ ଲକ୍ଷେରୁ ବି ପ୍ଲସ୍ ବହୁତ ଲୋକ ଆସିଥିବେ। ଭାଇ ବହୁତ ବଢିଆ ଦେଖାଯାଉଛି ଭାଇ ଇଏ ଦେଖ ଏମିତି ପ୍ରକାର ଦେଖାଯାଉଛି ଭାଇ କିଛି मिलिट्री को छिड़ा है नेवाल डॉकयार्ड INS विक्रांत विक्रांत विषय बहुत
ଭାଇ ସେଟା କ'ଣ? ଛୋଟ ପିଲାମାନଙ୍କର ହାତ ଏବଂ ବୃଦ୍ଧ ଲୋକମାନଙ୍କର ହାତ ଛାଡ଼ନ୍ତୁ ନାହିଁ। भाई देख भाई आवर ये हूँ पार्टनर ये भी पार्टनर भाई देख भाई बुली बुली का बाया ही मुह दौरान किसी कह पार्टनर खराब हाँ कौन कहले कौन कर हालत खराब मुह धोया बाध्य ना पिंपल गुड़ा बहुत मुस्किल हो बाहर गले छुटकारा पाइबे भी मुह धोया पड़ो फेस क्लीन नीट एंड क्लीन रखा पड़ो ओहो तुमर कौन ओपिनियन कौन मुह कौन पाई दौज ये बहुत समय है डस्ट उड़े उड़े मुह केमती लगुच ओहो कौन बुली बुली समझी गोड़ बथा होची गोड़ बता है छाली हेनी मो किसी गोड़ खोज मु शोबी तापर टिके बुलवा भाई समझी तुम भाई ये स्पेशल ये सब पलंग सब आसो भाई ये शुवा लगे आण मोर किसी पेशेंट ये आगे देख भाई चलो चलो आगे कौन गोटे हो चल से जा देखा कौन हो कौन ना तो मो समुदी तिम्बाका आउ मो पसर दुईटी नेरी हो व्यक्ति भाई लिटरेली भाई विश्वास करनी भाई से माने सदा बेले पछरे खाइले पछरे आसिले पछरे सदा बेले पछरे भाई भाई सांग टिके सांग होना टे बुलले हम सेटा ही नहीं कौन कहवा भाई किस्मत रे एमती जो पार्टनर मिलती भाई चारिआडे तो खाली लाइट ही लाइट आपण तो देखिले खाली अने थे आउ भाई एरा को मंच मुझे जाननी मस्त सुंदर भॉइस रे गाउछ भाई भाई बहुत थकी गल भाई बसना भाई आम टे देखू तापर बुलू बहुत लोग भाई बहुत जय माँ दुर्गा एपटे जाओरा ना पड़े जाइए जाइना कौड़ी चलो
সেটা দেখা ମୁଁ ସେଠି ବସିବାକୁ ଯାଉଛି ମୋ ସାଙ୍ଗମାନଙ୍କ ସହିତ କହ Beautiful, beautiful. Hope everybody. भी असली किसी असुविधा नहीं समझते हाथों ऊपर नहीं लगे वो चाहिए समझते जवान लास्ट राइट्स भी अच्छी इफ यू कैन मेक इट ऑन सो लेट्स गो विद दुनुआ शायरी दिस फर्स्ट सॉन्ग ऑफ ओडिया इंडस्ट्री दैट आई गॉट अ चांस टू सिंग तो मेरे प्रथम गीत रोकी एते फल नहीं समझ सो 10 रुई करूची स्टॉप फॉर आफ्टर दैट विल स्टार्ट बट आई वांट एवरी फ्लैश लाइट्स टू बी ऑन एंड टू रोल with the camera on okay लाइट बंद कर दो जिसका 7 6 6 6 5 5 5 4 4 4 3 everybody keep your flash lights on 3 2 3 2 3 2 3 2 3 2 3 2 3 2 and whoa everybody just keep your hands up in the air Dulruwa shahri ranwa sabita mate pagala kato আমার সময় আসছে যে প্রোগ্রাম সারি গেল সো ବହୁତ ସାରା ଗୀତ ରହିଗଲା ଯେମିତିକି ଆମର ଗୋଟେ ବହୁତ ସୁନ୍ଦର ଗୀତର ରିମେକ୍ କରିଥିଲେ ଯୋଉ ଯାର ନାଁ ହଉଛି କହି ହବନି ପାଟି ଏକା ଶୁଭା ଯାଉନି तो सांगमाने ब्लॉग को एठारे शेष करवा कहीं मोबाइल चार्ज नहीं तो सांगमाने ब्लॉग टी भल लगे लाइक शेयर एंड सब्सक्राइब करनथिले सब्सक्राइब कर दियंतु तो सांगमाने रहउची पुणी देखा हवा आउ एक ब्लॉग वीडियो माध्यम रे तो से पर्यंत जय जगन्नाथ समस्त।